ଟେଷ୍ଟି ସଫ୍ଟ ଛତୁ ପରଟା। ଆପଣ ଛତୁର ଅନେକ ରେସିପି ଜାଣିଥିବେ, ଛତୁ ଭଜା, ଛତୁ ତରକାରୀ, କିନ୍ତୁ ଏମିତି ଛତୁର ପରଟା କରି ଖାଆନ୍ତୁ, ଦେଖନ୍ତୁ ଆପଣଙ୍କୁ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ଆପଣ ପିଲାମାନେ ବି ପସନ୍ଦ କରିବେ। ପିଲାମାନେ ସାଧାରଣତଃ ବଟନ୍ ମସରୁମ୍ ଖାଇବାକୁ ଭଲ ପାଇଥାନ୍ତି ଆଉ ପାଳ ଛତୁ କେହି ଖାଇନଥାନ୍ତି, କିନ୍ତୁ ଆପଣ ଏଇ ଉପାୟରେ ପରଟା କରିକି ଦେଲେ ଆପଣ ପିଲା ସସ୍ ସାଙ୍ଗେ ହେଉ କିମ୍ବା ଦହି ସାଙ୍ଗେ ହେଉ ଆରାମସେ ଖୁସିରେ ଖାଇବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜିର ରୋଷେଇ ଘରକୁ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ମସରୁମ୍ ପରଟା। ଆପଣ ଏଇଟା ପିଲାମାନଙ୍କୁ କରିକି ଖୁଆନ୍ତୁ ଆଉ ନିଜେ ମଧ୍ୟ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆପଣ ଏଇଟା ପିଲାମାନଙ୍କୁ ବ୍ରେକଫାଷ୍ଟରେ ହେଉ କିମ୍ବା ଡିନରରେ ହେଉ କିମ୍ବା ଟିଫିନରେ ହେଉ କରିକି ପିଲାଙ୍କୁ ଦେଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଯଦି ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଲାଇକ୍ କରିବେ। ଚାଲନ୍ତୁ ତିଆରି କରିବା ଛତୁ ଆଳୁ ପରଟା। ପ୍ରଥମେ ମୁଁ ଏଠି ଛତୁକୁ ଭଲ ଭାବେ ୱାଶ୍ କରିଦେଇଛି। ତାପରେ ଗ୍ୟାସ୍ରେ ଏଠି କରେଇ ବସିଲା। କରେଇ ଭଲ ଭାବେ ତାତିଗଲା ପରେ ଗୋଟେ ଚାମଚ ଆମେ ତେଲ ପକାଇଦେବା। ତେଲ ପକାଇଦେଲା ପରେ ଏଥିରେ ସୋରିଷ ଟିକେ ଫୁଟେଇବା। ସୋରିଷ ଭଲ ଭାବେ ଚଡ଼ଚଡ଼ ହେଇ ଫୁଟିଗଲା ପରେ ଛତୁକୁ ମୁଁ ଏଠି ଭଲ ଭାବେ ଦୁଇଥର ଧୋଇ ଦେଇଥିଲି। ତାପରେ ଛତୁକୁ ଚୁପୁଡ଼ି ଚୁପୁଡ଼ି ପକାଇଦେବା। ଆଳୁ ପରଟା ଯେମିତି ହୁଏ, ଏଇଟା ସେମିତି ହିଁ ତିଆରି ହେଇଛି, ଖାଲି ଏଥିରେ ଛତୁ ଆଡ଼୍ ହେଇଛି। କିନ୍ତୁ ଏମିତି ଛତୁରେ ଆଳୁ ମିଶାଇ କଲେ ତା ଟେଷ୍ଟଟା ଭଲ ଲାଗିବ। ଆପଣ ଏଇଟା ନିଶ୍ଚୟ ଘରେ କରି ଖାଇବେ। ତାପରେ ଏଥିରେ ଆମେ ଛତୁ ଆମେ ଧୋଇ ପକାଇଦେଲେ, ଏଥିରେ ଟିକେ ହଳଦୀ ପକାଇଦେବା ଆଉ ଟିକେ ଲୁଣ ପକାଇଦେବା। ଛତୁକୁ ଟିକେ ଭାଜିଦେବା। ଦେଖନ୍ତୁ, ଛତୁରୁ ଏଠି ପାଣି ଛାଡ଼ିଲାଣି। ଛତୁରୁ ପାଣି ଛାଡ଼ିଲାଣି। ଛତୁକୁ ଆମେ ଚୁପୁଡ଼ିକି ପକାଇଥିଲେ, ହେଲେ ଛତୁରୁ ବି ପାଣି ବାହାରିବ। ତାପରେ ସେ ପାଣି ଶୁଖିଲା ପର୍ଯ୍ୟନ୍ତ ଆମେ ଛତୁକୁ ଭାଜିବା। ଛତୁରୁ ଏଠି ପାଣି ଶୁଖିଗଲା ଟିକେ। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଚାହିଁଲେ ଆକୁ ଘୋଡ଼େଇକି ବି ଭାଜିପାରିବେ, ନହେଲେ ଏମିତି ଖାଲି କରେଇରେ ବି ଭାଜିପାରିବେ। ଛତୁରୁ ପାଣି ଶୁଖିଗଲା, ଛତୁ ଭଜା ରେଡ଼ି ହେଇଗଲା। ତାପରେ ମୁଁ ଏପଟେ ତିନିଟା ଆଳୁ ନେଇଛି। ଆଳୁକୁ ପ୍ରେସର କୁକରରେ ସିଝେଇଦେବା। ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ତାକୁ ସିଝେଇଦେବା। ଆଳୁ ଆମର ସିଝିଗଲା। ଆଳୁକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଏପଟେ ଆମେ ଅଟାର do ପ୍ରସ୍ତୁତ କରିବା। ମୁଁ ଏଠି ଅଟା ନେଇଛି, 2 କପ୍ ଅଟା ନେଇଯାଇଛି ଆଉ ସେଥିରେ ଚିନି ଆଉ ଲୁଣ ଦେଇଛି। ଚିନି ଏଥିରେ ପକାଇଛି ସ୍ୱାଦ ଅନୁସାରେ, ମାନେ ଚିନି ପକାଇଲେ ଟିକେ ଟେଷ୍ଟଟା ଭଲ ଆସିବ। ଆଉ 2 ଚାମଚ ତେଲ ପକାଇବା ଆଉ କସୁରୀ ମେଥି ପକାଇବା। କସୁରୀ ମେଥି ଟିକେ ଅଧିକା ପକାଇଛି, ଯାହାଦ୍ୱାରା ତା'ର ଫ୍ଲେଭର୍ ଭଲ ଆସିବ। ଟିକେ ପାଣି ପକାଇକି ଟିକେ ହାଲକା ମହମ ଟାଇପ୍ର କରିଦେବା। ଟିକେ ପାଣି ପକାଇ ହାଲକା ମହମ କରିଦେଲେ ତାକୁ ଚକଟିକି ରଖିଦେବା। Do ଆମର ପ୍ରସ୍ତୁତ ହେଇଗଲା। ଏପଟେ ଯେଉଁ ଆଳୁ ସିଝେଇଥିଲେ, ଆଳୁକୁ ଭଲ ଭାବେ ଚକଟି ଦେବା ଆଉ ଛତୁ ବି ରେଡ଼ି ହେଇଯାଇଥିଲା। ଛତୁ ଆଳୁ ଭଲ ଭାବେ ତାକୁ ପେଷ୍ଟ କରି ରଖିଦେବା, ତ ଥଣ୍ଡା କରିବାକୁ ଛାଡ଼ିଦେବା। ଏପଟେ ଆମର ଅଟାର do ବି ରେଡ଼ି ହେଇଗଲା ଆଉ ଆଳୁର ଷ୍ଟଫିଂ ବି ରେଡ଼ି ହେଇଗଲା। ତାପରେ ଅଟା ଗୋଲ ଗୋଲ, ମାନେ ଗୋଳା ପ୍ରସ୍ତୁତ କରି ତାକୁ ପେଡ଼ା ତିଆରି କରିବା। ତାପରେ ଏମିତି ରୁଟି ଆକାରର ବେଲି ଦେବା। ଦେଖନ୍ତୁ, ମୁଁ ଏଠି ରୁଟି ଆକାରରେ ବେଲି ଦେଲି। ବେଲି ଦେଇକି ଗୋଟେ ଚାମଚ ଲେଖେ ଆଳୁର ଷ୍ଟଫିଂ ଦେଲି। ଆପଣ ଏଥିରେ ଆଳୁ ଯେତିକି ଦରକାର ଦେବେ। ବେଶୀ ବି ଦେଲେ ଏଥିରେ ଫାଟିଯିବ, ବାହାରୁ ସାଇଡ଼ରୁ ଫାଟିଯିବ, ଭଲ ଭାବେ ମାନେ ପରଟା ବେଲି ହେବନି। ତେଣୁ ଗୋଟେ ଗୋଟେ ଚାମଚ ଦେବେ। ତାପରେ ଦେଇକି ତା ସବୁ ଜଏଣ୍ଟ ଫାଟରା ସବୁ ତାକୁ ସେଟ୍ କରିଦେବା। ଏଇଟା ଏଇପରି ତିଆରି କଲେ ଟିକେ ଫାଟ ସୃଷ୍ଟି ହେଉଛି, ତଥାପି ଭଲ ଭାବେ ତାକୁ ଜଏଣ୍ଟଟାକୁ ସେଟ୍ କରିଦେବେ, ଯେମିତି ଆଳୁ ନ ବାହାରିବ। ତାପରେ ଟିକେ ଗୁଣ୍ଡ ଅଟା ପକାଇବା। ପକାଇକି ତାକୁ ଧୀରେ ଧୀରେ ବେଲିବେ। ଜୋରେ ବେଲିବେ ନାହିଁ, ଧୀରେ ଧୀରେ ସାଇଡ଼ରୁ ବେଲିବେ। ଦେଖନ୍ତୁ, ମୁଁ ଏଠି ଧୀରେ ଧୀରେ ବେଲିକି ଦେଖାଉଛି। ଆଳୁଟା ଥଣ୍ଡା ହେଲେ ଏଥିରେ ମାନେ ପୁର ଦେଇକି ବେଲିବେ। ଗରମରେ ଆଳୁ ପୁର ଦେଇକି ବେଲିବେନି, ବେଲିଲେ ସାଇଡ଼ରୁ ବାହାରି ପଡ଼ିବ। ତାପରେ ଆମର ହେଇଗଲା ପରଟା ରେଡ଼ି। ହେଇକି ଆମେ ଟିକେ ତାୱାରେ ପରଟା ପକାଇବା। ତାପରେ ଦୁଇ ସାଇଡ଼ରେ ରିଫାଇନ୍ ତେଲ ଦେଇକି ପକାଇବା, ନହେଲେ ଘିଅ ବି ପକାଇକି କରିପାରିବେ। ତେଣୁ ଘିଅରେ ପରଟାଟା କଲେ ବେଶୀ ହିଁ ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ମୋର ଗୋଟେ ସାଇଡ଼୍ ପରଟାଟି ହେଇଗଲା। ଆର ସାଇଡ଼୍କୁ ଓଲଟିବା। ଦୁଇପଟେ ଆମର ବ୍ରାଉନ୍ କଲର୍ ହେଇଗଲା। ଆମର ଏଠି ଗୋଟେ ପରଟା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ମୁଁ ଆଉ ଗୋଟେ ଅଟା ଗୁଳା ଧରିକି କେମିତି ମଣ୍ଡା ପିଠା ଆକାର, ମାନେ ଖଳିଟା ତିଆରି କରୁଛି। ଏଭଳିଆ କରିଦେଲେ ଇଜିଲି ଆପଣଙ୍କର ପରଟା ହେଇପାରିବ। ଏମିତି ମଣ୍ଡା ପିଠା ଭଳିଆ ଖଳି କରିଦେବେ। କରିଦେଇକି କେମିତି ଆଳୁ ପେଷ୍ଟ ଦେଇଦେବେ। ଦେଇଦେଇକି ମଣ୍ଡା ପିଠା ଆକାର ଏଠି ଗଢ଼ିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ କେମିତି ମଣ୍ଡା ପିଠା ଆକାର ଗଢ଼ିକି ଦେଖାଉଛି। ତାପରେ ଟିକେ ଗୁଣ୍ଡ ଅଟା ନେବେ। ତାପରେ ଆମେ ଏଭଳିଆ ପରଟା ବେଲି ବେଲି ପ୍ରସ୍ତୁତ କରିବା। ଧୀରେ ଧୀରେ ବେଲିବେ, ସାଇଡ଼ରୁ ଆଳୁ ଯେମିତି ନ ବାହାରିବ। ଏମିତି କଲେ ବେଶୀ ଇଜିଲି ହିଁ ବେଲି ହେଇଯାଉଛି। ଦେଖନ୍ତୁ, ଆମର ପରଟା ଏଠି ପ୍ରସ୍ତୁତ ହେଇଗଲା। ତାପରେ ଆମେ ତାୱାରେ ପକାଇକି ଦୁଇ ସାଇଡ଼କୁ ସେକିବା। ତ ଦୁଇ ସାଇଡ଼ରେ ଏଠି ଘିଅ ଲଗାଇବା। ଘିଅରେ ହିଁ ପରଟାଟା କରିବେ, ବେଶୀ ହିଁ ଭଲ ଲାଗିବ। ଆପଣ ଯଦି ଘିଅ ନ ଖାଆନ୍ତି, ତେବେ ରିଫାଇନ୍ ତେଲ ପକାଇକି ବି କରିପାରିବେ। ଦେଖନ୍ତୁ, ଆମର ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଆମର ଏଠି ଦୁଇଟା ପରଟା ପ୍ରସ୍ତୁତ ହେଇଗଲା। ତାପରେ ଆମେ ତମେ ପ୍ଲେଟ୍କୁ କାଢ଼ିଦେବା ଆଉ ଟମାଟୋ ସସ୍ ସାଙ୍ଗେ ଆପଣ ଏମିତି ଏ ପରଟାକୁ ଖାଇପାରିବେ। ଟମାଟୋ ସସ୍ ସାଙ୍ଗେ କିମ୍ବା ଦହି ସାଙ୍ଗେ ଦେଇକି ଖାଇପାରିବେ। ଦେଖନ୍ତୁ, ଷ୍ଟଫିଂ କେତେ ସୁନ୍ଦର ବଢ଼ିଆ ଭାବେ ଚାରିପଟେ ଲାଗି ଅଛି। ଦେଖନ୍ତୁ, ଏଠି ଛତୁ ବି ଦେଖାଯାଉଛି। ଆପଣ ଏଇଟା ନିଜେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ, ଆପଣ ପିଲାମାନଙ୍କୁ କରିକି ଖୁଆନ୍ତୁ। ଆଉ ଏ ପରଟାକୁ ଚାହିଁବେ ଯଦି ଆପଣ ଦହି ସାଙ୍ଗେ ବି ଖାଇପାରିବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.